ସେ କୌଣସି ପ୍ରକାର କାମ ଯେତେବେଳେ କରନ୍ତି କିଛି ବି ଜିନିଷ ସେ କରନ୍ତି ସେତେବେଳେ ସେ ଚୁପ୍ ରୁହନ୍ତି ସେ ଆସିକି ବାହାରେ କହିବା ପାଇଁ ତାଙ୍କ ପାଖରେ ତାକତ ନାହିଁ ଆପଣ ବି ଯେଉଁ ତାଙ୍କୁ ଦେଖା କରିକି ପଚାରିବାକୁ ଚାହିଁବେ ସେ ତାର ଉତ୍ତର ଆପଣଙ୍କୁ ଦେବେ ନାହିଁ ସେ ଯେମିତି ପରୀ କେସ୍ରେ ଚୁପ୍ ରହିଲେ ସେମିତି ଛୋଟ ଛୁଆଠୁ ଆରମ୍ଭ କରିକି ଆଜି କଲେଜ ଛୁଆ ପର୍ଯ୍ୟନ୍ତ ସେ କାହାକୁ ବି ଛାଡ଼ୁନାହାନ୍ତି ବର୍ତ୍ତମାନ ସେ ଯେତେବେଳେ ପ୍ରଥମେ ମନ୍ତ୍ରୀ ହେଲେ ପ୍ରଥମେ ତାଙ୍କ ପ୍ରଥମ କାମ ଥିଲା ସେ ଯେଉଁ ଜାଗାରୁ ଆସିଲେ ସେଇ ଜାଗାଟାକୁ ବନ୍ଦ କରିବେ ତାଙ୍କ କାମ ସେଇଆ ସେ ଯେଉଁଠି ଖାଆନ୍ତି ସେଇଠି ସେ ତା ବାନ୍ତି ବି ସେଇଠି ହିଁ କରନ୍ତି ସେ ପ୍ରଥମେ କ'ଣ କଲେ ନା ସବୁ କଲେଜ ଗୁଡ଼ାର ଇଲେକ୍ସନକୁ ବନ୍ଦ କରିଦେଲେ ଯଦି ଛାତ୍ରନେତାମାନେ ବାହାରିବେନି ତ ତାଙ୍କୁ କେହି ପ୍ରଶ୍ନ କରିବେନି ତାଙ୍କ ହିସାବ ତାଙ୍କ ଚିନ୍ତାଧାରା ଏହା ନୁହେଁ ଏଇଟା ବିଜୁ ଜନତା ଦଳର ଚିନ୍ତାଧାରା ଏଇ ଯେଉଁ ସ୍ୱପ୍ନ କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ଏଇଟା ହିଁ ବିଜୁ ବାବୁଙ୍କ ସ୍ୱପ୍ନ ବିରୋଧୀ ଶୂନ୍ୟ କରିବା ଏହା ତାଙ୍କର ସ୍ୱପ୍ନ ଯଦି ତାଙ୍କର ନୈତିକତା ଥାଆନ୍ତା ସତ୍ସାହସ ଥାଆନ୍ତା ସେ ବାହାର ଆସି କହିପାରିଥାନ୍ତେ ଯେ ଯେଉଁ ଯେଉଁ ଛୁଆମାନେ ବସୁଛନ୍ତି ସେମାନେ କ'ଣ କି ବସୁଛନ୍ତି ତାର ସାମ୍ନା କରିବାର ତାକତ ଥାଆନ୍ତା ତାଙ୍କ ପାଖରେ ସେ ତାକତ ନାହିଁ ସେମାନେ ଇଏ ତାଙ୍କର ସରକାରୀ ବାସଭବନରୁ ବାହାରକୁ ବାହାରିବେନି ଅଥଚ ତାଙ୍କ କାମ ହେଉଛି ଯଦି କିଏ ତାଙ୍କୁ ପ୍ରୋଟେଷ୍ଟ କଲା ତାଙ୍କୁ ପୋଲିସ ଲଗେ ଦମନ କରାଯିବ ଆଉ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ କାମ ବର୍ତ୍ତମାନ ଓଡ଼ିଶା ପୋଲିସର ଗୋଟିଏ କାମ ରହିଛି ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ସୁରକ୍ଷା ଦେବା ତାଙ୍କ ଘର ସାମ୍ନା ଏଙ୍କ ବିଧାୟକ ଗାଡ଼ି ଚଢ଼େଇକି ମାରିଦେଉଛନ୍ତି ଏଙ୍କ ମନ୍ତ୍ରୀ ଝିଅଙ୍କୁ ରେପ୍ କରି ମାରିଦେଉଛନ୍ତି ଏ ଶେଷରେ ଇଏ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଖେଳିବା ଷ୍ଟାର୍ଟ କଲେ ତାଙ୍କ କ୍ୟାରିୟର ସହିତ ବି ଖେଳୁଛନ୍ତି ଗରିବ ଲୋକମାନଙ୍କ ପେଟକୁ ମାରୁଛନ୍ତି।